ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ ସିରିଏଲ୍ ବା ସିନେମାର ସମସ୍ତ ହିରୋଇନ୍ମାନଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଓଲିଉଡ଼ର ଟପ୍ 20 ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଆଉ ସେହି ହିରୋଇନ୍ମାନଙ୍କର ସ୍ୱାମୀମାନଙ୍କ ବିଷୟରେ ଜାଣିବା, ସେମାନେ କାହାକୁ ବିବାହ କରିଛନ୍ତି। ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇକି ଖବର ଓଡ଼ିଶାର ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ତାହେଲେ ଆପଣମାନେ ଜାଣିଥିବେ ଅର୍ଚ୍ଚିତା ଗତ କିଛି ଦିନ ପୂର୍ବେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତାହେଲେ ସବ୍ୟସାଚୀ ଆଉ ଅର୍ଚ୍ଚିତା ପ୍ରେମ ବିବାହ କରିଛନ୍ତି ସୁଟିଂ ସେଟ୍ରୁ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ତାହେଲେ ଆପଣମାନେ ସୁଇଟିଙ୍କୁ ମାନିନୀ ସିରିଏଲ୍ରେ ଅଭିନୟ କରିଥିବାର ଗତ ଦିନମାନଙ୍କରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସୁଇଟି ବିବାହ କରିସାରିଛନ୍ତି, ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଇଏ ହେଉଛନ୍ତି ସୁଇଟିଙ୍କ ସ୍ୱାମୀ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ପିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ପିତାଙ୍କୁ ବହୁତ ସାରା ସିରିଏଲ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦୁର୍ଗା ସିରିଏଲ୍ରେ ଅର୍ପିତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଓଲିଉଡ଼ର ଜବରଦସ୍ତ ସିଙ୍ଗରଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ଦୀପ୍ତିରେଖାଙ୍କ ସ୍ୱାମୀ। ତ ଦୀପ୍ତିରେଖା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବନିଜା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ବନିଜା ପଣ୍ଡାଙ୍କୁ ବିଭିନ୍ନ ସିରିଏଲ୍ରେ ଅଭିନୟ କରିଥିବାର ଦେଖିଥିବେ, ଆଉ ଏହାଛଡ଼ା ସିନ୍ଦୁରବିନ୍ଦୁ ସିରିଏଲ୍ରେ ନୀଲୁ କ୍ୟାରେକ୍ଟର୍ରେ ଆପଣମାନେ ତାଙ୍କର ବେଶ୍ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ବନିଜାଙ୍କ ସ୍ୱାମୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଲୀନା। ତାହେଲେ ଲୀନାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଲୀନାଙ୍କ ସ୍ୱାମୀ। ତାହେଲେ ଲୀନା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ ସାତ ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ବଙ୍ଗାଳୀ ହିରୋଇନ୍ ଝିଲିକିଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲିକ, ଆଉ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହିତ ରହିଥିବାର ନଜର ଆସିଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ମାହି। ତାହେଲେ ମାହି ଓ ଚନ୍ଦନ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆପଣମାନେ ଦେଖିପାରୁଥିବେ ମାହି ବର୍ତ୍ତମାନ ବାହାଘର ପରେ ଗୋଟେ କନ୍ୟା ସନ୍ତାନର ମାଆ ବି ହୋଇପାରିଛନ୍ତି। ଏହାପରେ ନଅ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରିୟଙ୍କା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଆଉ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ଭୈରବୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୈରବୀଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଜୀବନସାଥୀ ସିରିଏଲ୍ରେ ଅଭିନୟ କରୁଥିଲେ ଭୈରବୀ। ତ ଜୀବନସାଥୀ ସିରିଏଲ୍ ବର୍ତ୍ତମାନ ସରିଯାଇଛି, ଆଉ ଇଏ ହେଉଛନ୍ତି ଭୈରବୀଙ୍କ ସ୍ୱାମୀ ରାଜୁ। ଏହାପରେ ଏଗାର ନମ୍ବରରେ ଆସୁଛନ୍ତି ଗାର୍ଗୀ। ତାହେଲେ ଫ୍ରେଣ୍ଡସ୍, ଗାର୍ଗୀଙ୍କୁ ଆପଣମାନେ ଟିଭି ସିରିଏଲ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବେ ଦେଖିଥିବେ, କିନ୍ତୁ ବାହାଘର ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତାହେଲେ ଇଏ ହେଉଛନ୍ତି ଗାର୍ଗୀଙ୍କ ସ୍ୱାମୀ। ଏହାପରେ ବାର ନମ୍ବରରେ ଆସୁଛନ୍ତି ଜିନା। ତାହେଲେ ଫ୍ରେଣ୍ଡସ୍, ଜିନାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଆଲବମ୍ ଓ ସିରିଏଲ୍ ସିନେମାରେ ଅଭିନୟ କରିସାରିଛନ୍ତି ଜିନା। ତାହେଲେ ଇଏ ହେଉଛନ୍ତି ଜିନାଙ୍କ ସ୍ୱାମୀ ତ ରୁଦ୍ର। ତ ରୁଦ୍ର ହେଉଛନ୍ତି ଜଣେ ଆକ୍ଟର। ଏହାପରେ ତେର ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ତାହେଲେ ଏଲିଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ଏଲି ସିନ୍ଦୁରର ଅଧିକାର ସିରିଏଲ୍ରେ ଅଭିନୟ କରୁଛନ୍ତି, ଆଉ ଇଏ ହେଉଛନ୍ତି ଏଲିଙ୍କ ସ୍ୱାମୀ। ଏହାପରେ ଚଉଦ ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ଫ୍ରେଣ୍ଡସ୍, ପ୍ରିୟାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଲିଡ୍ ଅଭିନେତ୍ରୀ ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ପ୍ରିୟାଙ୍କ ସ୍ୱାମୀ। ତ ବର୍ତ୍ତମାନ ସମୟରେ ପ୍ରିୟାଙ୍କର ଗୋଟିଏ ପୁଅ ବି ଅଛନ୍ତି। ଏହାପରେ ପନ୍ଦର ନମ୍ବରରେ ଆସୁଛନ୍ତି ଆନିଶା। ତାହେଲେ ଆନିଶା ଆଉ ଶୁଭଶିଷଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆନିଶା ଓ ଶୁଭାଶିଷ। ତାହେଲେ ବର୍ତ୍ତମାନ ଆନିଶାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଏହାପରେ ଷୋହଳ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍ ଓ ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ସତର ନମ୍ବରରେ ଆସୁଛନ୍ତି ସୋନାଲି। ତାହେଲେ କୁଆଁରୀ ବହୁ ସିରିଏଲ୍ରେ ଅଭିନୟ କରୁଥିଲେ ସୋନାଲି। ତ ବର୍ତ୍ତମାନ ସମୟରେ ସୋନାଲି ବିବାହ କରିସାରିଛନ୍ତି, ଆଉ ଇଏ ହେଉଛନ୍ତି ସୋନାଲିଙ୍କ ସ୍ୱାମୀ। ତାହେଲେ ବାହାଘର ପରେ ସୋନାଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକ ପ୍ରକାର ଦୂରରେ ଅଛନ୍ତି। ଏହାପରେ ଅଠର ନମ୍ବରରେ ଆସୁଛନ୍ତି ଉପାସନା। ତ ଫ୍ରେଣ୍ଡସ୍, ଆପଣମାନେ ଉପାସନାଙ୍କୁ ବହୁତ ସାରା ସିରିଏଲ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଖାସ୍ କରି ତୁଳସୀ ସିରିଏଲ୍ରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଉପାସନାଙ୍କ ସ୍ୱାମୀ। ଏହାପରେ ଉଣେଇଶ ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲୋପାମୁଦ୍ରାଙ୍କୁ ବର୍ତ୍ତମାନ ସମୟରେ ନୂଆ ବୋହୂ ବା ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ସ୍ୱାମୀ। ଏହାପରେ କୋଡ଼ିଏ ନମ୍ବରରେ ଆସୁଛନ୍ତି ନୀତୁ।
ତାହେଲେ ଆପଣମାନେ ନୂଆ ବୋହୂ ସିରିଏଲ୍ରେ ନିତୁଙ୍କୁ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ଟି ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି, ଆଉ ସିରିଏଲ୍ଟି ସରିଲା ପରେ ନିତୁ ମିଶ୍ର କୌଣସି ସିରିଏଲ୍ରେ ଅଭିନୟ କରିନାହାନ୍ତି। ତ ଇଏ ହେଉଛନ୍ତି ନିତୁ ମିଶ୍ରଙ୍କ ସ୍ୱାମୀ। ତାପରେ 21 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ଅନୁଭବଙ୍କୁ ବିବାହ କରିଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଆଉ ଏହାପରେ 22 ନମ୍ବରରେ ଆସୁଛନ୍ତି ଜୁବି। ତାହେଲେ ଜୁବିଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଜୁବି, ଇଏ ହେଉଛନ୍ତି ଜୁବିଙ୍କ ସ୍ୱାମୀ। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।